କାହ୍ନା ପରେ ଏବେ କ୍ଷିତୀଶର ପାଳି। ଫୋନ୍ କରି ଭୁଲ ମାଗିଥିଲେ କାହ୍ନା ସ୍ୱାଇଁ, ଏବେ ଭିଡ଼ିଓ ମାଧ୍ୟମରେ ଭୁଲ ମାଗିଲେ କ୍ଷିତୀଶ ନାୟକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୁବନେଶ୍ୱର ଛାତି ଉପରେ ଚାଲିଛି ଖଣ୍ଡଗିରି ମହାସମର। ଯାତ୍ରା କଳାକାରମାନଙ୍କର ମେଟ୍ରିକ ପରୀକ୍ଷା ଚାଲିଛି ଏବେ ଖଣ୍ଡଗିରିରେ। ଦର୍ଶକମାନଙ୍କର ବହୁତ ଭିଡ଼ ଲାଗିଛି କାହ୍ନା ଏବଂ ପିୟୁଷକୁ ଦେଖିବା ପାଇଁ। ହେଲେ ଏଥିମଧ୍ୟରେ ମୀରା ମାଙ୍କର ଧମକ ଥିଲା କାହ୍ନାଙ୍କୁ। କାହ୍ନା ପୁରା ଷ୍ଟେଜ ଉପରେ କିନ୍ନର ସମାଜକୁ ବ୍ୟଙ୍ଗ କରି କହିଥିଲେ, ଯଦି କାହ୍ନା କିନ୍ନର ସମାଜକୁ ଭୁଲ ନ ମାଗନ୍ତି, ତାହେଲେ ତାଙ୍କୁ ଖଣ୍ଡଗିରି ଚଢ଼େଇ ଦେବେନି। ସତକୁ ସତ ଶେଷରେ ରାଣୀ ପଣ୍ଡା ଆସି ଏହାର ସମାଧାନ କଲେ ଏବଂ କଲ୍ ମାଧ୍ୟମରେ କାହ୍ନା ସ୍ୱାଇଁ ମୀରା ମାଙ୍କୁ ଭୁଲ ମାଗିଲେ। ହେଲେ ଦର୍ଶକ ବନ୍ଧୁ, କଥା ଏତିକିରେ ରହିଯାଇ ନଥିଲା। ପରେ ପରେ କ୍ଷିତୀଶଙ୍କର ଆଉ ଗୋଟାଏ ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ଯୋଉଥିରେ କ୍ଷିତୀଶ ନାୟକ ମଧ୍ୟ କିନ୍ନର ସମାଜକୁ ବ୍ୟଙ୍ଗ କରି କହିଥିଲେ। ଏହାପରେ ସିଧାସଳଖ ଚେତାବନୀ ମିଳିଥିଲା ମୀରା ମାଙ୍କର କ୍ଷିତୀଶ ନାୟକଙ୍କୁ। ଆଉ ତାପରେ ବିଳମ୍ବ ନକରି ତୁରନ୍ତ ସୋସିଆଲ ମିଡ଼ିଆରେ କ୍ଷମା ମାଗିଛନ୍ତି କ୍ଷିତୀଶ ନାୟକ। ଦର୍ଶକ ବନ୍ଧୁ, ହଜାର ହଜାର ଲୋକ ଏମାନଙ୍କୁ ଫଲୋ କରୁଛନ୍ତି, ଏମାନଙ୍କ କଥାକୁ ଅନୁସରଣ କରୁଛନ୍ତି। ୟା ପରେ ବି ଏମାନେ ଏଇଭଳି ବାକ୍ୟ କହିବା କେତେ ଦୂର ଠିକ୍, ସେଇ କଥାଟା ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାକି ଖଣ୍ଡଗିରି ମହାସମାରୋହରେ କେଉଁ ଯାତ୍ରାନୁଷ୍ଠାନ ଏକ ନମ୍ବରରେ ରହିବ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।